ଏହୁଛି ଗଜପତି ଜିଲ୍ଲାର ଉପଲଡ଼ା ବିଦ୍ୟୁତ ବିଭାଗର ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ। ଏଠାକୁ ପ୍ରତ୍ୟେକ ଦିନ ଶହ ଶହ ଲୋକେ ନିଜ ଅଭିଯୋଗରୁ ଆରମ୍ଭ କରି ବିଲ୍ ଓ ଫାଇନ୍ ପୈଠ କରିବାକୁ ଆସନ୍ତି। କିନ୍ତୁ 1970 ମସିହାରେ ନିର୍ମାଣ ହୋଇଥିବା ଏହି କାର୍ଯ୍ୟାଳୟର କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ଛାତରୁ ବାଲି ଝଡ଼ୁଛି, ଏପରିକି ହୋଇଥିବା ସିଲିଂ ମଧ୍ୟ ଖରାପ ହୋଇଗଲାଣି, ଯାହାକୁ ନେଇ ବିଦ୍ୟୁତ ଉପଭୋକ୍ତା ଓ ଜନସାଧାରଣ କାର୍ଯ୍ୟାଳୟକୁ ପ୍ରବେଶ କରିବାକୁ ଭୟ କରୁଛନ୍ତି। ସେପଟେ ଉପଖଣ୍ଡ ଅଧିକାରୀ ଓ ଯନ୍ତ୍ରୀମାନେ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସବୁଠାରୁ ବିସ୍ମୟର ବିଷୟ, ଏହି ବିପଦ ସଂକୁଳ କାର୍ଯ୍ୟାଳୟର ନା ମରାମତି ହେଉଛି ନା ସ୍ଥାନାନ୍ତରଣ ହେଉଛି। ଏକ ବର୍ଷରୁ ଉର୍ଦ୍ଧ ହେବ ଏହି କାର୍ଯ୍ୟାଳୟ ପରିସରରେ ନିର୍ମାଣ ଚାଲିଛି ନୂତନ ଏସ୍ଡିଓ କାର୍ଯ୍ୟାଳୟ, ଯାହା ସମାପ୍ତ କେବେ ହେବ ବୋଲି ଏବେ ପ୍ରଶ୍ନ ଉଠିଛି। ଏଇଟା ତ ବହୁତ ଦିନ ଖରାପ ମାନେ ବନେଇବାର ପଡ଼ିଛି, ଲେକିନ୍ ବନୁନି କିଛି ନାହିଁ। ଆଉ ବାସ ସେମାନେ କର୍ମଚାରୀ କେମିତି କାମ କରୁଛନ୍ତି ଜାଣିନୁ, ଆମେ ବି ବେଳେବେଳେ ବିଲ୍ ଦେବାକୁ କୌଣସି ବାବଦରେ ଆମେ ଆସୁଛୁ, ଏଠି ଦେଖୁଛୁ ଅଫିସ୍ ସେଇଟା ବୋଲି ଗଲାବେଳକୁ ଦେଖୁଛୁ ସେମିତି ଅବସ୍ଥାରେ ପଡ଼ିଛି। ଆପଣ ବି ଦେଖିପାରୁଥିବେ ବୋଧେ ଏଇଟା ଯେମିତି ଅଛି, କେବେ ଏଇଟା କମ୍ପ୍ଲିଟ୍ ହେବ ଜଣାନି, ସେମାନେ କେମିତି କାମ କରୁଛନ୍ତି ଜଣାନି, ଆମେ କେମିତି ଆସିକି ଆମେ କେମିତି ଯାଉଛୁ, ଆମେ ବି ମାନେ ଡର ଡରରେ ଆସିଥାଉଛୁ। ପୁରା ଅଫିସ୍ ଯାକ କାନ୍ଥ ସବୁ ଭାଙ୍ଗି ଯାଇକି କେବେ ପଡ଼ିଯିବ କୁହନ୍ତି ଏ ନାହିଁ। ଏଇଟା ହେଉଛି 1970ରେ ବାନ୍ଧିଲେ, ଏବେ ପର୍ଯ୍ୟନ୍ତ ତାକୁ ରିପେୟାର ନାହିଁ, ଆଉ ସବୁ କିଛି ମରାମତ କିଛି କରୁନାହାନ୍ତି। ସେ ଭିତରେ ସାପ ମଧ୍ୟ ବୁଲୁଛି, ସାପ ଯାକ ମଧ୍ୟ ବୁଲୁଛି, କେବେ ପୋଡ଼ିଯିବ କ'ଣ ହେବ, ଆମ ଆଇଲା ବେଳକୁ ଆମକୁ ଡରୁଛୁ। ଅନ୍ୟପଟେ ବିଦ୍ୟୁତ କାର୍ଯ୍ୟାଳୟ ଚାରିପାଖ ଅବସ୍ଥା ମଧ୍ୟ ନ କହିବା ଭଲ। କାର୍ଯ୍ୟାଳୟ ଚାରିପାଖ ଘଞ୍ଚ ଜଙ୍ଗଲରେ ଭରି ରହିଛି, ଏପରିକି ଅଳିଆ ଆବର୍ଜନାରେ ପୂରି ରହିଛି, ତଥାପି ମଧ୍ୟ କାହାର ନଜର ଏହା ଉପରେ ନାହିଁ। ସେପଟେ ସମସ୍ୟା ବିଷୟରେ ଜିଲ୍ଲା ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅବଗତ ଥିବା ଏବଂ ନିର୍ମାଣ କାମ ନଭେମ୍ବର ମାସରେ ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ଦେଇଛନ୍ତି। ତାର ଯେଉଁ ପ୍ରପୋଜାଲ୍ଟା ଅଛି ଆମେ ଆମ ହାୟର ଅଫିସରକୁ ପଠାଇଛୁ, ଆଉ ଯାହା ବି ଅଛି ଆମର NTPC ଗୋଟେ କଣ୍ଟ୍ରୋଲ ରୁମ୍ର ବାବଦରେ ଚାଲିଛି, ଯେଉଁଟାକି ସେଇଟା SDM ଫ୍ୟୁଚର ଅଫିସ୍ ହେବ, ତାକୁ ଆମେ ଇଭେନ୍ ସେହି ପ୍ରପୋଜାଲ୍ରେ ଷ୍ଟାର୍ଟ କରିଥିଲୁ। ଆଉ ଇଭେନ୍ NTPC ଏବେ ବର୍ତ୍ତମାନ କାମ ବର୍ତ୍ତମାନ ଚଲେଇଛି, ଯେହେତୁ କରୋନା ଯୋଗୁଁ କିଛି କାମ ମଧ୍ୟରେ ବନ୍ଦ ଥିଲା, ଆଉ ଆମେ ଚେଷ୍ଟା କରୁଛୁ ନଭେମ୍ବର ଏଣ୍ଡ ସୁଦ୍ଧା ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଦେଖିବାକୁ ବାକି ରହିଲା ବିଦ୍ୟୁତ ଉପଭୋକ୍ତା ବିଦ୍ୟୁତ କର୍ମଚାରୀଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା ଏହି କାର୍ଯ୍ୟାଳୟର କୋଠାର ବିକଳ୍ପ କେବେ ସୃଷ୍ଟି ହେଉଛି ନା କୌଣସି ଏକ ବଡ଼ ଦୁର୍ଘଟଣା ପାଇଁ ବିଦ୍ୟୁତ ବିଭାଗ ଅପେକ୍ଷା କରିଛି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ୍।